କେଉଁ ଗଛରୁ କି ପ୍ରକାର ଔଷଧ ମିଳେ ଜାଣନ୍ତୁ। କିଛି ଏମିତି ଗଛ ଯେଉଁଥିରେ ଔଷଧୀୟ ଗୁଣ ରହିଛି। ଆମ ଚାରିପାଖରେ ଅନେକ ଗଛଲତା ରହିଛି ଯାହାର ବିଶେଷତଃ ମହତ୍ତ୍ୱ ରହିଛି। କିଛି ଗଛ ଗୁଡ଼ିକ ଆମ ଜୀବନରେ ଅନେକ ଉପକାରିତା କରିଥାନ୍ତି। ଗଛମାନଙ୍କର ଅନେକ ଔଷଧୀୟ ଗୁଣ ରହିଥାଏ ଯାହାର ପ୍ରୟୋଗ କରି ଆମେ ଆମ ସ୍ୱାସ୍ଥ୍ୟ ଠିକ୍ କରିଥାଉ। ଆମେ ଆଜି ଜାଣିବା ଏମିତି କିଛି ଗଛ ବିଷୟରେ ଯେଉଁଥିରୁ ଔଷଧୀୟ ଗୁଣ ମିଳିଥାଏ। ନମ୍ବର 1, ଅରଖ ଗଛ। ଅରଖ ଗଛ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହାର ଉପଯୋଗୀ ଅଂଶ ହେଉଛି ଏହାର କ୍ଷୀର। ଏହି ଗଛର ଉପକାରିତା ହେଉଛି ଏହା ଘା ଓ ପରିସ୍ରା ପୋଡ଼ା ବନ୍ଦ କରିପାରେ। ଗୁଡ଼ମାରି। ଏହି ଗଛର ଉପଯୋଗୀ ଅଂଶ ହେଉ କି ଏହାର ପତ୍ର, ଏହା ମଧୁମେହ ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। 3ରେ ଚିରେଇତା। ଚିରେଇତା ଗଛର ଉପଯୋଗୀ ଅଂଶ ହେଉଛି ଏହାର ଡାଳ ମୂଳ। ଏହାର ଉପକାରିତା କୃମି ଓ ପିତାର ନାଶ କରିଥାଏ। 4ରେ ଡାଳିମ୍ବ ଗଛ। ଡାଳିମ୍ବ ଖାଇବାକୁ ବହୁତ ମିଠା ଲାଗିଥାଏ କିନ୍ତୁ ଏହାର ଉପଯୋଗିତା ଅଂଶ ହେଉଛି କଢ଼ି ଓ କଷି। ଏହା ଝାଡ଼ା ବନ୍ଦ କରେ। 5ରେ ପୋଦିନା ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ଏହାର ପତ୍ର। ଏହାର ଉପକାରିତା ହେଉଛି ଏହି ଗଛର ପତ୍ର ଖାଇଲେ ବାନ୍ତି ବନ୍ଦ ହେବା ସହ ହଜମ ଭଲ ହୋଇଥାଏ। ପୋଟଳ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଏହାର ପିତା ନାଶ କରିଥାଏ। ଘଷାରୁଣି ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର। ଉପକାରିତା ଏହା ଗଣ୍ଠି ଆଣ୍ଠୁ ବିନ୍ଧା ବନ୍ଦ କରିଥାଏ। ତୁଳସୀ ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର। ଉପକାରିତା ଏହା ଥଣ୍ଡା କାଶ କଫର ନାଶ କରିଥାଏ। ମଞ୍ଜୁଆତି। ଏହି ଗଛର ଉପଯୋଗିତା ଅଂଶ ପତ୍ର ଚେର। ଏହା କାମକ ରୋଗ ନିବାରଣ କରିଥାଏ। ଦୁବ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର। ଏହା ନାକରୁ ରକ୍ତ ପଡ଼ିବା ବନ୍ଦ କରିଥାଏ। ବେଲ ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର ଓ ଫଳ। ଏହା ପେଟ ରୋଗ ଭଲ କରିଥାଏ। ବିଶଲ୍ୟକରଣୀ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର। ଏହା କଟା ଘା ଭଲ କରିଥାଏ। ଗେଣ୍ଡୁ ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର। ଏହା କଟା ଘା ଭଲ କରିଥାଏ। ବାସଙ୍ଗ ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର। ଏହା କାଶ ଭଲ କରିଥାଏ। ନିମ ଗଛ। ଏହି ଗଛର ଉପଯୋଗୀ ଅଂଶ ପତ୍ର। ଛେଲି ଏହା ଚର୍ମ ଓ ବହୁମୂତ୍ର ରୋଗ ଭଲ କରିଥାଏ। ସପୁରୀ ଗଛ। ଏହି ଗଛର ଉପଯୋଗୀ ଅଂଶ ହେଉଛି ପତ୍ର। ଏହା କୃମି ନାଶ କରିଥାଏ।